ଜମୁଛି ବାଲିଯାତ୍ରା। ଦ୍ୱିତୀୟ ଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରେ ଜଲବା ଦେଖାଇଛନ୍ତି ବସ୍ତି ପିଲା। ପ୍ରଥମ ଥର ପାଇଁ ମହାନଗର ନିଗମ ପକ୍ଷରୁ ବସ୍ତି ପିଲାଙ୍କୁ ନେଇ ନୃତ୍ୟ ପରିବେଷଣ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବସ୍ତିର ଏହି ଛୋଟ ଛୋଟ ପିଲା ଓ ନୃତ୍ୟଗୁରୁ। ଅନ୍ୟପଟେ ସିଏମ୍ସିର ଏହି ପ୍ରୟାସରେ ପୁରା କାଉନସିଲ୍ କରିଥିଲା ସହଯୋଗ। ବସ୍ତିର ପିଲାଙ୍କୁ ଚୟନ କରିବା, ଏହାପରେ ସେମାନଙ୍କ କଳା ବିକାଶ କେନ୍ଦ୍ରରେ ତାଲିମ ଦେବା ପର୍ଯ୍ୟନ୍ତ ସମସ୍ତେ ସାହାଯ୍ୟ କରିଥିଲେ। ଅତି ନିଖୁଣ ଭାବେ ଓଡ଼ିଆ ସମ୍ବଲପୁରୀ ଡ୍ୟାନ୍ସରେ ବୈଷ୍ଣବ ପାଣି ମଞ୍ଚ ଧୁଲକାଇଥିଲେ ଏହି ବସ୍ତି ପିଲା। ଏହି ନୃତ୍ୟ ପାଇଁ ମାସେ କାଳ କଳା ବିକାଶ କେନ୍ଦ୍ରରେ ଅଭ୍ୟାସ କରିଥିଲେ ବସ୍ତିର ଏହି କୁନି କୁନି ପିଲା। ବାଲିଯାତ୍ରାର ଦ୍ୱିତୀୟ ଦିନରେ ଉଦ୍ଘାଟିତ ହୋଇଛି ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ଏହାର ଭରପୁର ମଜା ନେଉଛନ୍ତି ଦର୍ଶକ। 200 ଫୁଟ ଲମ୍ବ, 60 ଫୁଟ ଚଉଡ଼ା ଏହି ଟନେଲ ଆକ୍ୱାରିୟମରେ ଦେଖିବାକୁ ମିଳିବ ହଜାରରୁ ଅଧିକ ପ୍ରଜାତିର ସାମୁଦ୍ରିକ ଛୋଟ ମାଛ। ସମୁଦ୍ର ଭିତରେ ଚାଲିବାର ଭ୍ରମ ସୃଷ୍ଟି କରୁଛି ଏବଂ ମଜା ଦେଉଛି ଏହି ଟନେଲ। ଚେନ୍ନାଇର ଏକ ସଂସ୍ଥା ଜରିଆରେ କଟକ ବାଲିଯାତ୍ରାରେ ଏହି ଟନେଲ ଆକ୍ୱାରିୟମର ବ୍ୟବସ୍ଥା କରାଯାଇଛି। ଏହାର ଟିକେଟ୍ ଦର 150 ଟଙ୍କା ରଖାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। କଟକ ବାଲିଯାତ୍ରାରେ ଇଏ ଗୋଟେ ନୂଆ ଆକର୍ଷଣୀୟ, ଯାହାକୁ କୁହାଯିବ ଆକ୍ୱାରିୟମ ଟନେଲ, ଯାହାକୁ ଉପଭୋଗ କରିହେବ, ଅନୁଭବ କରିହେବ ସମୁଦ୍ରରେ ଗଲାଭଳି। ଏଇଟା ବଡ଼ ଆକର୍ଷିତ ହେଉଛି 2023 ମସିହାରେ। ଭାରତବର୍ଷର ଖୁବ କମ୍ ଜାଗାରେ ଏଭଳି ପ୍ରଦର୍ଶନ ପ୍ରତିଫଳିତ ହୁଏ, ଯେହେତୁ କଟକର ବହୁ ପ୍ରତିକ୍ଷିତ ଏ କାର୍ଯ୍ୟକ୍ରମ। କଟକବାସୀ, ଓଡ଼ିଶାର ଯେତେ ପର୍ଯ୍ୟଟକ ଆସୁଛନ୍ତି ବାଲିଯାତ୍ରାକୁ, ଦିନକୁ ପାଖାପାଖି 10 ଲକ୍ଷ ଲୋକ ବଡ଼ ଆକର୍ଷିତ ହେବେ ଏ କାର୍ଯ୍ୟକ୍ରମ ଜରିଆରେ। ମାଛ ଭେରାଇଟି, ବହୁତ ପ୍ରକାର ମାଛ ଭେରାଇଟି ଅଛି, ଆଉ ଏଠି ସେଲ୍ଫି ଜୋନ୍ ବି ଅଛି, ହାତୀ, ବଡ଼ ବଡ଼ ହାତୀ, ଟାଇଟେନ୍ ସିପ୍, ଏମିତି ସବୁ ଦେଖିପାରିବେ। କାରଣ ଏଠି ଯେଉଁ ମାଛ ଆସିଛି ଡେଲି ଡେଲି ଚେଞ୍ଜ ହେବ, ଆଜି ଗୋଟେ ପ୍ରକାର ମାଛ, କାଲି ଗୋଟେ ପ୍ରକାର ମାଛ, 7 ଦିନ 8 ଦିନ ଯାକ ଏମିତି ଗୋଟେ ଗୋଟେ ପ୍ରକାର ମାଛ ଚେଞ୍ଜ ହେବ। ଆଉ ଆମକୁ ଯେଉଁ କମ୍ ପିରିୟଡ଼ ମିଳିଲା, ଆମକୁ ଏତେ ସମୟ ମିଳିଲାନି, ଯାହାଫଳରେ ଆମେ ବହୁତ କିଛି କାମ ଆଉ କରିପାରିନୁ। କିନ୍ତୁ ନୂଆ ନୂଆ ଡେଲି ରାତିରେ ନାଇଟ୍ରେ ବନ୍ଦ ହେଲା ପରେ ଆଉ ଗୋଟେ କିଛି ଆଡ୍ ହେଉଥିବ, ଏମିତି ଡେଲି ନୂଆ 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 କାମ ଚାଲିଥିବ। ଆମେ ଫାର୍ଷ୍ଟ ଟାଇମ୍ ତ ଆସିଲୁ, ଆସିକି ବହୁତ ଏକ୍ସାଇଟମେଣ୍ଟ ହେଇକି ଆସିଥିଲୁ, କିନ୍ତୁ ଡିସାପଏଣ୍ଟ ହେଲୁ। 150 ଟଙ୍କାର ଇଏ ନୁହେଁ, ହଁ ଆଶା 50 ରୁପିସ୍, ଇଟ୍ସ ଓକେ। ହଁ, ତ 150 ଟଙ୍କାରେ ଏମିତି କିଛି ନାହିଁ, ମାଛ ବି କିଛି ନାହିଁ, ଜେନେରାଲ ମାଛ ସବୁ ଅଛି। ଆମ କଟକ ଫାର୍ଷ୍ଟ ଟାଇମ୍ ଆସିଛି, ଆମର ଏଇଠି କଟକର ବାରିବାଟି ଷ୍ଟାଡ଼ିୟମ, ହଁ ବହୁତ ସୁନ୍ଦର ଲାଗିଲା, ବ୍ୟୁଟିଫୁଲ, ବହୁତ ବହୁତ ନୂଆ, ବହୁତ ସୁନ୍ଦର। ଆଜି ବାଲିଯାତ୍ରାର ତୃତୀୟ ଦିନ, ଯେମିତି ଦିନ ଗଡ଼ୁଛି ସେମିତି ଭିଡ଼ ପଡ଼ୁଛି। କଟକରୁ ଦେବାଶିଷ ଧଳ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।